ନମସ୍କାର ଆଜିର ମ୍ୟାଚ୍ କୋରାପୁଟ ଆଉ ଦାମନଯୋଡ଼ି ମଧ୍ୟରେ ଚାଲିଛି ହନୁମାନ ସ୍ପୋର୍ଟିଂ କ୍ଲବ କୋରାପୁଟ ଆଉ ଡକ୍ଟର ଆମ୍ବେଦକର କ୍ଲବ ଦାମନଯୋଡ଼ି ମଧ୍ୟରେ ଚାଲିଛି କୋରାପୁଟ ଏକକୁ ଦାମନଯୋଡ଼ି ଏକ ଗୋଲ୍ ସ୍କୋର କରିଛନ୍ତି ଆଉ ଖେଳଟା ସଂଘର୍ଷ ସମ୍ପୂର୍ଣ୍ଣ ଆଗେଇ ଚାଲିଛି ତ ଆପଣମାନେ ଯେମିତି ଦେଖିପାରୁଥିବେ ଦାମନଯୋଡ଼ି ଆଉ ଚେଷ୍ଟା କରୁଛନ୍ତି ଆଉ ଗୋଟେ ଗୋଲ୍ କରିକି ଯେମିତିକି ସେ ଆଗକୁ କୋରାପୁଟକୁ ଗୋଟେ ପାଦ ଆଗକୁ ରହିବେ ଆଉ ସେମିତି ହିଁ କୋରାପୁଟ ବି ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ଦାମନଯୋଡ଼ିଟା ମାଡ଼ି ବସିଛନ୍ତି ଆଉ କୋରାପୁଟ ଦାମନଯୋଡ଼ିକୁ ସଫଳ ହେବାକୁ ଦେଉନାହାନ୍ତି କିଛି ସମୟ ହେଲା ଦାମନଯୋଡ଼ି ଆଉ ଗୋଟେ ଗୋଲ୍ ସ୍କୋର କରିଛନ୍ତି ଦାମନଯୋଡ଼ିର ସଞ୍ଜିତ ଗୋଟେ ଗୋଲ୍ ସ୍କୋର କରିଛନ୍ତି ଏବେ ଦାମନଯୋଡ଼ି କୋରାପୁଟରେ 2-1 ଆଗେଇ ଚାଲିଛି ଆଉ କୋରାପୁଟ ଗୋଟେ ଫ୍ରି କିକ୍ ମିଳିଛି ଆଉ କିକ୍ରେ ବୋଧେ କୋରାପୁଟ ଗୋଲ୍ ସ୍କୋର କରିପାରିବେ ଆଉ କିକ୍ଟା ବହୁତ ବଢ଼ିଆ ଥିଲା କିନ୍ତୁ ବଲ୍ଟା ଯାଇକି ସିଧା ଗୋଲକିପର ହାତରେ ଆଉ ଗୋଲକିପର ବହୁତ ସୁନ୍ଦର ଭାବରେ ଧରି ନେଇଛନ୍ତି ଆଉ କୋରାପୁଟ ପାଖରେ ଗୋଟେ ଚାନ୍ସ ଅଛି ବୋଧେ ଏ ଚାନ୍ସର ଫାଇଦା ଉଠେଇବେ କିନ୍ତୁ ଦାମନଯୋଡ଼ି ତାଙ୍କୁ ସଫଳ ହେବାକୁ ଦେଲେ ନାହିଁ ଆଉ ଥରେ ବାର ବାର କୋରାପୁଟ ଚେଷ୍ଟା କରୁଛନ୍ତି କିନ୍ତୁ ଦାମନଯୋଡ଼ି ତାଙ୍କୁ ଆଟାକ୍ କରି ସଫଳ ହେଉଛନ୍ତି ଆଉ ବର୍ତ୍ତମାନ କୋରାପୁଟ ଗୋଟେ ଚାନ୍ସ ମିଳିଛି ବୋଧେ ଏଥର କୋରାପୁଟ ଗୋଲ୍ ସ୍କୋର କରିପାରିବେ ଆଉ କିକ୍ଟା ସେତେ ଖାସ ନଥିଲା ବଲ୍ଟା ଯାଇକି ଦାମନଯୋଡ଼ି ଦଳଙ୍କ ହାତରେ ହିଁ ପଡ଼ିଲା ଆଉ ଗୋଟେ କର୍ଣ୍ଣର କିକ୍ ମିଳିଛି କୋରାପୁଟ ଦଳକୁ ତ ବହୁତ ସୁନ୍ଦର କିକ୍ ଥିଲା କିନ୍ତୁ ଏହି ବଲ୍ଟାକୁ ବି ଦାମନଯୋଡ଼ି ଆଗେଇ ବଢ଼େଇ ଦେଇଛନ୍ତି ତ ଆପଣମାନେ ଯେମିତି ଦେଖିପାରୁଥିବେ କୋରାପୁଟ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ଦାମନଯୋଡ଼ି ତାଙ୍କୁ ସଫଳ ହେବାକୁ ଦେଉନାହାନ୍ତି ଦାମନଯୋଡ଼ି 2 କୋରାପୁଟ 1 ଏହି ମ୍ୟାଚ୍ଟା ଆଗେଇ ଚାଲିଛି ଆଉ ବହୁତ କମ୍ ସମୟ ରହିଲା ଏହି ମ୍ୟାଚ୍ଟା ସରିବାକୁ ତ ଆଜି ପାଇଁ ଥିଲା ଏତିକି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ପୁଣି ଦେଖା ହେବା ଆର ଏକ ଭିଡ଼ିଓରେ ଟିମ୍ ଦେନ୍ ଷ୍ଟେ ୱେଲ୍ ଷ୍ଟେ ସେଫ୍ ଡକ୍ଟର ଆମ୍ବେଦକର କ୍ଲବ ଦାମନଯୋଡ଼ି କୋରାପୁଟକୁ 2-1 ହରେଇକି ଏହି ମ୍ୟାଚ୍ଟା ଜିତି ଯାଇଛନ୍ତି